ବରଗଡ଼ ନିର୍ବାଚନ ମଣ୍ଡଳୀର ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟ ଓ ଭାରତୀୟ ରେଡ଼କ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ମୁଖ୍ୟ ଶାଖା ତରଫରୁ କଲେଜ ନିକଟବର୍ତ୍ତୀ ମିଲପଡ଼ାଠାରେ ଦରିଦ୍ର ଓ ଅସହାୟମାନଙ୍କୁ ହାଇଜିନିକ୍ କିଟ୍ ବିତରଣ କରାଯାଇଛି। ସ୍ନାତକ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ପଦ୍ମିନୀ ଦାସଙ୍କ ଉପସ୍ଥିତିରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରେଡ଼କ୍ରସ ସହଯୋଗୀ କାଉନସିଲର ନୀଲିମା ନାୟକ ପ୍ରାରମ୍ଭିକ ସୂଚନା କରିଥିଲେ। ଏ ଅବସରରେ ଜିଲ୍ଲା ରେଡ଼କ୍ରସ ସଂଯୋଜକ ପରମାନନ୍ଦ ରଥ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ପ୍ରତିଷ୍ଠାତା ଅନ୍ତର୍ଯ୍ୟାମୀ ପଣ୍ଡା, ବରପାଲି ମହାବିଦ୍ୟାଳୟ ଯୁବ ରେଡ଼କ୍ରସ କାଉନସିଲର ଅଲେଖ ମହାନନ୍ଦ ଯୋଗ ଦେଇ 50ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ପରିବାରକୁ ଏହି କିଟ୍ ପ୍ରଦାନ କରିଥିଲେ। ସ୍ନାତକ ମହାବିଦ୍ୟାଳୟର ସମସ୍ତ ରେଡ଼କ୍ରସ ସ୍ୱେଚ୍ଛାସେବୀଙ୍କ ସମେତ ଅଧ୍ୟାପକ ନିତେଶ ତାଣ୍ଡି, ନେପାଳ ବିଶ୍ୱାଳ, ଅଧ୍ୟାପିକା ଅଙ୍କିତା ବାବୁ, ପିଙ୍କି ବାରିକ, ଜ୍ୟୋତି ସାହୁ, ଡଲି ପ୍ରଧାନ, ମନ୍ଦାକିନୀ ମେହେର, ସହକର୍ମୀ ଶଶାଙ୍କ ଶେଖର ପ୍ରଧାନ, ସାର୍ଥକ ପାଣିଗ୍ରାହୀ, ପ୍ରଦୀପ କୁମାର ମିଶ୍ର, ବୀରେନ୍ଦ୍ର ଖଟୁଆ, ନୃପରାଜ ବରିଆ, କାଲୁ କୁମ୍ଭାର, ଆନନ୍ଦ ବେହେରା, ତ୍ରିପୁରା ବେହେରା ଏଥିରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଯୁବ ରେଡ଼କ୍ରସ କାଉନସିଲର ଯତୀନ୍ଦ୍ର କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ସାର୍, ମୁଁ ପ୍ରିନ୍ସିପାଲ ଜେଡ଼ି ଡିଗ୍ରୀ ହୋମ୍ ସ୍କୁଲ କରିପାରିଲି, ବରପାଲି ପଟପିଡ଼ା। ସ୍ୱାସ୍ଥ୍ୟ ସମ୍ପଦ ସାର୍, ଆଉ ଆମର ଓଏସି ଯେନ୍ କହୁଛୁ ଆମେ ଇଣ୍ଡିଆ ରେଡ଼କ୍ରସ ସୋସାଇଟି, ମାଧବ ସେବା, ମାନବ ସେବା, ଏଇଟା ତ ସମସ୍ତେ ଜାଣିଛୁ। ତ ସେଥିଲାଗି ମାଆମାନେ ସମସ୍ତେ, ଆମେ ଭାଇ ସମସ୍ତେ, ଆମର ପରିବେଶ ମାନେ ଫ୍ୟାମିଲିଟେ ଯଦି ଆଗ ସ୍ୱାସ୍ଥ୍ୟ ଠିକ୍ ରଖ୍ବା, ଫ୍ୟାମିଲି ଯଦି ଆମର କ୍ଲିନ୍ ପରିଷ୍କାର ପରିଚ୍ଛନ୍ନ ହେବା, ତାହେଲେ ପରିବେଶ ହେବା, ପରିବେଶ ହେଲା ଦୁନିଆ ହେବା। ସେବା ମନୋବୃତ୍ତି ଗୋଟେ ନେଇକରି ଏଇଟା ଆମର ୱାଇଆର୍ସିର ତରଫରୁ ଆମର ହେଉଛି। ଏଇଟା କଲେଜ ଛୁଆମାନେ ଆମର ଯେଉଁ ଅଛନ୍ତି ଭଲଣ୍ଟିୟର୍, ସେମାନେ ବଢ଼ିଆ ଏବଂ ବରଗଡ଼ ଜିଲ୍ଲାର ଯୁବ ରେଡ଼କ୍ରସର ମୁଁ ହେଉଛି ସଂଯୋଜକ। ରେଡ଼କ୍ରସ ସବୁବେଳେ ତିନିଟି ଜିନିଷ ଉପରେ ମୁଖ୍ୟତଃ ତାର ଉଦ୍ଦେଶ୍ୟ ଗୋଟେ ହେଲା ହେଲ୍ଥ ସର୍ଭିସ ଏବଂ ଫ୍ରେଣ୍ଡସିପ୍, ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା। ଦ୍ୱିତୀୟ ଜିନିଷ ହେଲା ଲୋକଙ୍କର ସେବା କରିବା, ଯେଉଁ ସେବା କି ଆମର ଓଡ଼ିଶା ଜଗନ୍ନାଥ ସଂସ୍କୃତି ଜଣାଯାଇଛି, ଯେଉଁଟା କହନ୍ତି ମାଧବ ସେବା ମାନବ ସେବା ମାଧବ ସେବା, ଲୋକଙ୍କର ଯଦି ସେବା କରିପାରିଲା ସେଇଟା ହେଲା ଆମର ମୁଖ୍ୟ ଜିନିଷ, ଯେଉଁଟାକି ଆମର ରେଡ଼କ୍ରସ ଶିଖାଏ। ଯାହାର ମୁଖ୍ୟ ତାକୁ ସ୍ଥାପନ କରିଥିଲେ ସେ ହେଲେ ହେନ୍ ଜେନେରୀ ଡୁନାନ୍, ସେ ଏକ ଏହି ସଂସ୍ଥାକୁ ସ୍ଥାପନ କରିଥିଲେ, ଯେଉଁଟାକି ସାରା ବିଶ୍ୱର ଗୋଟେ ବିରାଟ ସଂସ୍ଥା ଏବଂ ଆମର ଭାରତରେ ଇଣ୍ଡିଆନ୍ ରେଡ଼କ୍ରସ ସୋସାଇଟି ରହିଛି ଏବଂ ଓଡ଼ିଶାରେ ମଧ୍ୟ ରେଡ଼କ୍ରସ ସୋସାଇଟି ରହିଛି। ଆମର କଲେଜ ଲେଭେଲକୁ ୟୁଥ୍ ରେଡ଼କ୍ରସ ରହିଛି ଏବଂ ସ୍କୁଲ ଲେଭେଲରେ ଆପଣଙ୍କର ଜୁନିୟର ରେଡ଼କ୍ରସ ରହିଛି ଏବଂ ଏହାର ମୁଖ୍ୟ ଜିନିଷ ହେଲା ଲୋକଙ୍କୁ କିପରି ଭାବରେ ଯତ୍ନ ନେବା, ଲୋକଙ୍କୁ ସାହାଯ୍ୟ କରିପାରିବା, ଏହି ଯଦି ଏହି ଜିନିଷ ରେଡ଼କ୍ରସର ମୂଳ ଲକ୍ଷ୍ୟ ଏବଂ ଏହିଟାକୁ ଯଦି ଆମେ ଠିକ୍ ଭାବରେ ସୁଚାରୁରୂପେ କରିପାରିଲା ତାହେଲେ ଯାଇ ଜୀବନରେ ଆମର ଲକ୍ଷ୍ୟ ରହିଛି।